ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡ ନନ୍ଦିକା ବାଇପାସ୍ ନିକଟରେ ଥିବା ଏକ ପନିର କାରଖାନାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। କାରଖାନାର ଆଖପାଖରେ ଜନବସତି ଥିବାରୁ କାରଖାନାରୁ ନିର୍ଗତ ହେଉଥିବା ଧୂଆଁ ଏବଂ ଦୁର୍ଗନ୍ଧ ପାଣି ଯୋଗୁଁ ଅସ୍ତବ୍ୟସ୍ତ ଲାଗୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିକାର ନିମନ୍ତେ ମ୍ୟୁନିସିପାଲିଟି ଅଧିକାରୀ, ଜିଲ୍ଲାପାଳ, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ପଦକ୍ଷେପ ଗ୍ରହଣ କରିବା ପାଇଁ ଗୁହାରି କରିଛନ୍ତି। ଅଭିଯୋଗ ପରେ ପ୍ରଦୂଷଣ ଅଧିକାରୀ ମନମୋହନ ମୁର୍ମୁ କାରଖାନା ପରିଦର୍ଶନ କରିଥିଲେ। ଏନେଇ ଲୋକଙ୍କ ଅଭିଯୋଗ ସମ୍ପର୍କରେ ଅଧିକାରୀଙ୍କୁ ପଚାରିବାରୁ ପନିର କାରଖାନା ଚାଲୁଛି ବୋଲି କହିଥିଲେ ବି କୌଣସି ମତାମତ ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ହେଲା, ଆମେ ଗୋଟେ ଅବଜେକ୍ସନ୍ କରିଦେଲୁ, ଗ୍ରିଭେନ୍ସ, ଯିଏ ମୋ ଭାଇ ପରିବାର ବହୁତ କ୍ଷତିଗ୍ରସ୍ତ ହେଉଛି, ପାଖରେ ଘରକୁ ଲାଗିକି ହେଲା, ତାର ଛୁଆ ଗୋଟେ ପାଠ ପଢ଼ା ଛୁଆ ବୁଢ଼ୀ ମାଆ ଅଛନ୍ତି, ତେଣୁ ଆମେ ଗ୍ରିଭେନ୍ସ ଦେଇଥିଲୁ 3-7 ଜିଲ୍ଲାପାଳଙ୍କୁ ବ୍ଲକ୍ରେ। ହେଲା, ଗ୍ରିଭେନ୍ସଟା 3-7 ଦେଲୁ, ଅଥବା 2 ମାସ ହେଲେ କ'ଣ କାର୍ଯ୍ୟାନୁଷ୍ଠାନ ହେଲାନି। ତାପରେ ମାସ୍ ପିଟିସନ୍ ଆମେ ଗୋଟେ କଲେକ୍ଟରକୁ ପକେଇଲୁ, ଗ୍ରାମବାସୀ 10 କନି ପକେଇଲୁ। ସୁବିଧା ହେଉଛି ମାନେ ଆମର ଏଠି ପ୍ରଚୁର ଦୁର୍ଗନ୍ଧ ହେଉଛି, ହେଲା, ପାଣି, ମାଟି, ବାୟୁ ସବୁ ପ୍ରଦୂଷଣ, ଧୂଆଁ, ଯେମିତି ଧୂଆଁ ମରୁଛି ଦେଖୁଛନ୍ତି ଆପଣ ସବୁ, ମାଟି ଦେଖୁଛି, ଜମି ଚାଷ ଜମି ନଷ୍ଟ ହେଉଛି। ହେଲା, ତେଣୁ ଆମେ ଯେତେବେଳେ ଏନ୍ଭାରମେଣ୍ଟ ପଲ୍ୟୁସନ୍ କହିଲୁ, ସେ ସାର୍ କହିଥିଲେ ଆପଣ ଯାଆନ୍ତୁ, ହେଲା, ଆମ ଉପରେ ସବୁ ପହଞ୍ଚିଛି ଇଏ ସବୁ ଡକୁମେଣ୍ଟ, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ପାଇଁ କୌଣସି ଡକୁମେଣ୍ଟ ସବମିଟ୍ କରିନାହାନ୍ତି। ଆରେ ତା ଭିତରେ ତ ୟୁନିଟ୍ ଗୁଡ଼ାକ ଅଛି, ତାଙ୍କ ତ ୟୁନିଟ୍ ଅଛି, ଆମର ରିଜନାଲ୍ ହେଡ଼୍ ପଠେଇବେ, ଦେଖିଲେ ତାଙ୍କ ତ ୟୁନିଟ୍ଟା ଅଛି ଚାଲୁଛି ଆଉ କ'ଣ ସେ ପନିର ପ୍ରଡ଼କ୍ଟ ପାଇଁ।